जदिबा विधानसभा अधिवेशन आरंभ हो जाएगी किंतु कांग्रेस रो तथा ओडिशा प्रदेश कांग्रेस कमिटी रो सभापति चयन हो पारिना विभिन्न प्रकार नेता आशायी अच्छा शुणा को मिली ताराप्रसाद बाहिनीपति सप्तगिरी उलाका श्रीकांत जेना मोहम्मद मुकिम भक्त चरण दास एमती अनेक ना किंतु किए हे ओडिशा प्रदेश कांग्रेस कमिटी रो सभापति से चयन क्या क्या आशायी अच्छा ता विषय आम आलोचना करवा एवं प्रतिक्रिया नवा कि वरिष्ठ सांबादिक राजनीतिक मानक आसतु एगार जन अरे शुण नंबर वन सप्तगिरी ना अच्छी नंबर टू रे प्रसाद अर्जुन ना अच्छी नंबर थ्री रे भक्त दास ना अच्छी नंबर चार रे निरंजन पटनायक ना अच्छी नंबर पाँच रे जयदेव जेना अच्छी नंबर ये रे राम खुंटिया अच्छा शरद राउत अच्छा मुंकिम अच्छा सीमा ना कि श्रीकांत जेना अच्छा जहाँ को बाछबे तृणमूल स्तर संगठन को आम सुदृढ़ करूँ छात्रक युवक महिला कंग्रेस आदिवासी हरिजन माइनर को एकाठी राहुल गांधी इंडिया जहाँ कंपिला कंग्रेस बाड़ी आईला राहुल गांधी ओ बढ़िया हम राहुल गांधी नेतृत्व कंग्रेस वर्तमान कांग्रेस रे पीसीसी सभापति परिवर्तनटा गोटे नुआ कथा नुहे गोटे सीजन चेंज हेला सीजन भलिया बारंबार कांग्रेस सभापति परिवर्तन होंती आपणकर देखिबे निर्वाचन पूर्व जने सभापति थिबो निर्वाचन पर आउ जने सभापति हबो तेणु तांकर सभापति परिवर्तनटा फ्रिक्वेंट जोटा कि कांग्रेस दुर्भाग्य ओडिशा कांग्रेस पाई एटी कांग्रेस नेता माने केही निज जो मुँह भावना भितर रही जाऊँगी कहीं एकाठी होकर पांच जन नेता वरिष्ठ नेता एकाठी होकर गोटे दलपी काम करवा ना इगो क्लास करुच्चे नेता मान भितर एकाठी हो पार ना एकाठी कांग्रेस नेता जो पांच श्रीकांत निरंजन प्रसाद शरत बा तारा बाहन एम समस्त जो दूर गोटे मन होकर काम आरंभ करेंगे से मानक प्रतिहत करवा कष्टर व्यापार हो किसी नक चौदह जन विधायक जितेक आणले एथर जितिक आसिले बुझीपुर से एकाठी हो जाए गोटे पावरफुल फोर्स भाव उभा राज्य में कितु से एकाठी हो पार ना एवं सभापति गले से ही सभापति प्रति जो मैंने समर्थन करुते निर्वाचन पर ही सभापति विरोध में समय से कह आरंभ कले बुझीपुर सभापति गले सभा सब कमिटी भंग होगा एवं नुआ सभापति आसबे नुआ सभापति किए हम ओ तांकर कार्यकलापुर कांग्रेस अणतीश भविष्य कथा जमापड़ अणतीश भविष्य पूर्व आपन को पंचायत इलेक्शन आउ पौर इलेक्शन सामना करने को पड़ो तेणु आज जब प्रस्तुत नए से जड़े नेता दरकार जी समस्त सांगे नहीं जार ग्रहणीयता ररिष्ठ नेता अनेक अच्छा श्रीकांत जेना अच्छा श्रीकांत जेना दलर जाइले निकट पुणी आसिक टिकट पाई हाँ भक्त दास अच्छा वरिष्ठ अभिज्ञ नेता हाँ तापर आपणकर सप्तगिरी उलाका जी सांसद अच्छा युव नेता हाँ तांकठ अभिज्ञ नेता अच्छा तारा बाहनपति जी कि जहाँ ना कि बर्तमान कांग्रेस विधायक दल नेता भाव शुणा जाऊला हाँ तेणु ये रमेश जेना भी जड़े टाणुआ नेता रमेश जेना वन मैन आर्मी भाया से निजे देखे समस्त प्रतिकूल परिस्थिति से निज संगठन को मजबूत कर रमेश जेना गंजाम जिला सभापति थिला बेले गंजाम जिला संगठन को सुदृढ़ कर आसुले परवर्ती पर्यायर भूल निष्पत्ति जो गंजाम कांग्रेस भुशुड़ी गला मैंने कांग्रेस अवस्था पुणी दयनीय होगा तेणु रमेश जेना भी जड़े टाणुआ नेता रमेश जेना को जदिओ हुए तो भिन्न कारण पर न करपारती से योग्य व्यक्ति किसी असुविधा ना से भी संगठन कर दक्षता अच्छी भिन्न कारण पर न कर पारे हाँ बा वरिष्ठ माने जेहेतु वरिष्ठ मानू किए क्या ने तथापि जेहेतु तारा बाहनपति विधायक दल रु वंचित होती नेता पदर नाँटा भी चर्चार आगे आसूसी सप्तगिरी इलाका तो सांसद अच्छा सी असंतुष्ट सन्तुष्ट हो कि कथा ना हाँ किंतु तारा जदिओ श्रीकांत जेना आउ भक्त दास चर्चा को आसुची किंतु आपणकर तारा बाहनपति नाँटा टी आगे शुणा जा तेणु यही मानक भितरे यही तीन चारिजण भितर जहाँ कहले सभापति करेंगे आए जदि ठिकना भाव में दलर कर्मी और नेता नहींक्र कम करेंगे तेज अणतीश पूर्व दल गोटे पावरफुल फोर्स होकर उभा हम नाई तो नाई कांग्रेस मूलदुआ पूर्व अपेक्षा अधिक दुर्बल होबार लगे कांग्रेस दल तार परवर्ती रणकौशल उपस्थित करुच्छू
ସେ କହିଲେ ବିଧାୟକ ଦଳ ନେତା ଭାବରେ ଜଣେ ଆଦିବାସୀ, ଆପଣ ଯେଉଁ ଆଦିବାସୀ ଭୋଟ ଓଡ଼ିଶାରେ ଦେଖିବେ, ଉତ୍ତର ଓଡ଼ିଶାରେ ଆଦିବାସୀମାନେ ଅଧିକ ଭାବରେ ବିଜେପିକୁ ସମର୍ଥନ କରୁଛନ୍ତି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବେ ଆଦିବାସୀମାନଙ୍କ ଭିତରେ କଂଗ୍ରେସ ପ୍ରତି ଗୁଡ଼ା ସମର୍ଥନ ଅଛି, ଯେଉଁଥିପାଇଁ କୋରାପୁଟ ଲୋକସଭା ଆସନ ମଧ୍ୟ କଂଗ୍ରେସ ଦଳ ପାଇଛି। ସେ ଦୃଷ୍ଟିରୁ କଂଗ୍ରେସ ସେକରୁ କରିଛନ୍ତି ଯେଉଁ 14 ଜଣ ବିଧାୟକ ଭିତରେ ମତ ନେଇକି। ଦ୍ୱିତୀୟ କଥା ହେଉଛି PCCର ସଭାପତି ଯିବା ଦରକାର, ସମସ୍ତେ କହୁଥିଲେ ଦଳର ସମସ୍ତେ PCCଦେଇ ବିପର୍ଯ୍ୟୟ ପରେ PCCଦେଇ ନିଶ୍ଚୟ ବଦଳିବେ, କିନ୍ତୁ ବଦଳିବା ପାଇଁ ମୋଟାଣି ଭାବରେ ଏସିସି ରାଜି ହୋଇଛି, ବଦଳିବା ଦରକାର, କିନ୍ତୁ ନୂଆ ସଭାପତି ସ୍ଥିର କରିନାହାନ୍ତି। ବର୍ତ୍ତମାନ ପାଇଁ ଏଠି ଯେଉଁ ଗଣ୍ଡଗୋଳ ଚାଲିଥିଲା ଆପଣ ଜାଣିଛନ୍ତି, କଂଗ୍ରେସ ଭିତରେ ଇଭିନ୍ PCC ସଭାପତିଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଯେଉଁ ଚାଲିଥିଲା, ତାକୁ ସବୁଙ୍କ ବିଚାରକୁ ନେଇକି ସେମାନେ କମିଟି ଗୁଡ଼ିକ ସବୁ ଡିଜଲ୍ଭ କରିଦେଇଛନ୍ତି। ଇଭିନ୍ ଜିଲ୍ଲା କମିଟି ହୋଇଛି, କିନ୍ତୁ ବର୍ତ୍ତମାନ ପାଇଁ ଶୂନ୍ୟତା ନହେବ, ସେଥିପାଇଁ ବର୍ତ୍ତମାନ ଯେଉଁମାନେ ଜିଲ୍ଲା ସଭାପତି ସେମାନେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ରାଜ୍ୟ ସଭାପତି ମଧ୍ୟ ଯିଏ ଅଛନ୍ତି, ଏଠି ଶୂନ୍ୟ ହୋଇଯାଇଛି ବୋଲି ଭାବନ୍ତୁ, ସିଏ ବର୍ତ୍ତମାନ ସେମିତି ଚାଲିବେ, କିନ୍ତୁ ରାଜ୍ୟର ସଭାପତି ଖୁବ୍ ଶୀଘ୍ର ନିଯୁକ୍ତ କରିବେ, କମିଟି ନୂଆକରି ହେବ। କାରଣ ଓଡ଼ିଶାରେ କଂଗ୍ରେସ ଦଳକୁ ନୂଆକରି ବର୍ତ୍ତମାନ ସ୍ଥିତିରେ ଆଗକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ ସେଇଟା ଚିନ୍ତା କରୁଛି, ଏବଂ ପର୍ଟିକୁଲାରଲି ରାହୁଲ ଗାନ୍ଧୀଙ୍କର ଯେଉଁ ନୂଆ ଆଦର୍ଶରେ ବର୍ତ୍ତମାନ କଂଗ୍ରେସ ଗଢ଼ା ହେଉଛି, ସେଇ ଦୃଷ୍ଟିରୁ କ'ଣ କଲେ ଏଠି କଂଗ୍ରେସ ପୁଣି ଓଡ଼ିଶାରେ ଏତେ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଦଳ ସବୁଆଡ଼େ କିଛି କିଛି ରିଭାଇଭାଲ୍ ହେଲା, କିନ୍ତୁ ଓଡ଼ିଶାରେ ହେଇପାରିଲାନି। ମୋଦିଙ୍କର ସବୁ ରାଜ୍ୟରେ ଲୋକପ୍ରିୟତା କମିଲା, କିନ୍ତୁ ଓଡ଼ିଶା ଲୋକପ୍ରିୟତା ବଢ଼ିଲା। ତ ଆକୁ ଦେଖିକି ତ ଏମାନେ କରିବେ, କ'ଣ କଲେ ବ୍ୟବସ୍ଥା ଏଠି ହେବ, ଏବଂ ଏଠି ଓଡ଼ିଶାରେ ପ୍ରଥମ ଥର ପାଇଁ BJD ମଧ୍ୟ ବିରୋଧୀ ଆସନକୁ ଆସିଛି। BJD ସମ୍ପର୍କ ଥିଲା, କିନ୍ତୁ ବର୍ତ୍ତମାନ BJD ବିରୋଧୀ ଆସନକୁ ଆସିଛି। ଏଠି କଂଗ୍ରେସ କ'ଣ କଲେ ଯେଉଁ ଜାତୀୟ ସ୍ତରରେ କଂଗ୍ରେସ ରିଭାଇଭାଲ୍ ହେଇଛି ଓଡ଼ିଶାରେ ହେଇପାରିବ, ସେଥିପାଇଁ ସେମାନେ ନୂଆ କମିଟି ଚିନ୍ତା କରୁଛନ୍ତି। ଏବଂ ଭାବୁଛୁ ଯେଉଁ ନୂଆ କମିଟି କରିବେ ସେଇଥିରେ ଓଡ଼ିଶାର ସାମାଜିକ ଭାରସାମ୍ୟ ଏବଂ ସାମାଜିକ ନ୍ୟାୟର ଯେଉଁ ସ୍ଲୋଗାନ ନିଜେ ରାହୁଲ ଗାନ୍ଧୀ ଦେଉଛନ୍ତି, ତାକୁ ଦୃଷ୍ଟିରେ ରଖି ଗୋଟେ ନୂଆ କମିଟି ନିଶ୍ଚୟ କରିବେ। ଦୁଇ ଚାରି ପାଞ୍ଚ ଜଣ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେଥିରେ ମହମ୍ମଦ ମୁକିମ୍ ଆସିପାରନ୍ତି, ଭକ୍ତ ଦାସଙ୍କ କଥା ମଧ୍ୟ ବି ଅଛି, ବା ଅନ୍ୟ ଶ୍ରୀକାନ୍ତ ଜେନାଙ୍କ କଥା ଅଛି, କାହାକୁ ନେଇକି ସେମାନେ କରିବେ, କିନ୍ତୁ ଯେଉଁ କମିଟି ହେବ। ଆଉ ଗୋଟେ ଶୁଣା ହେଉଛି ସପ୍ତଗିରି ଉଲ୍କା, ଯିଏକି MP ଅଛନ୍ତି କୋରାପୁଟରେ, ସେ ବି ତିନି ଥର ସେ ଜିତିଲେଣି, ତାଙ୍କ ନାଁ ବି ଶୁଣାଯାଉଛି। ନାଇଁ ନାଇଁ, ସପ୍ତଗିରି ଉଲ୍କା ତ AIC ସ୍ତରରେ ଅଛନ୍ତି, ଏବଂ ସପ୍ତଗିରି ଉଲ୍କା ଯେମିତି ଦେଖାଯାଏ ତାଙ୍କରି ପ୍ରସ୍ତାବ ମଧ୍ୟ ବିଧାୟକ ଦଳ ନେତାପ୍ରଦ ମିଳିଲା ବୋଲି ମୁଁ କହିବି ରାମଚନ୍ଦ୍ର କାଡ଼ାମଙ୍କୁ, ତେଣୁ ସିଏ ହେବେ କି ନାହିଁ PCC ପ୍ରେସିଡେଣ୍ଟ ମୁଁ ଜାଣୁନି, କିନ୍ତୁ ଓଡ଼ିଶାରେ ନିଶ୍ଚୟ PCC ପ୍ରେସିଡେଣ୍ଟ ସେ ଏଭଳି ଲୋକ କରିବାକୁ ଚାହାନ୍ତି ଯେଉଁଥିରେ କଂଗ୍ରେସର ରିଭାଇଭାଲ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହୋଇପାରିବ, ଉପକୂଳ ଜିଲ୍ଲାରେ ହୋଇପାରିବ, କାରଣ ଉପକୂଳ ଜିଲ୍ଲାରେ କଂଗ୍ରେସ ରିଭାଇଭାଲ୍ ନହେଲା ପର୍ଯ୍ୟନ୍ତ ହେବନି। ସେଇ ଦୃଷ୍ଟିକୋଣରେ ଭାବୁଛନ୍ତି ସପ୍ତଗିରି ଲୁକା ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ବହୁତ କ୍ଲୋଜ୍ ବୋଲି ବର୍ତ୍ତମାନ କହିବା ଓଡ଼ିଶାରେ, କିନ୍ତୁ ତା ସତ୍ତ୍ୱେ ମୁଁ ଭାବୁଛି ଉପକୂଳ ଓଡ଼ିଶାରେ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ କ'ଣ ରଣକୌଶଳ ଦରକାର, କେଉଁ ଏବଂ କିଏ ଜଣେ ଯାଏ କିଏ କରିଦେବ ତା ନୁହଁ, ଏଇଟା ଗୋଟେ କଲେକ୍ଟିଭ୍ ଲିଡରସିପ୍ ଅଛି। କଲେକ୍ଟିଭ୍ ଲିଡରସିପ୍ରେ କେଉଁମାନେ ରହିବେ, କେଉଁମାନଙ୍କୁ ନେଲେ ଏଠି କଂଗ୍ରେସ ଦଳ ଆଗକୁ ଯିବ, ସେଇଟା ମୁଁ ଭାବୁଛି AIC ଚିନ୍ତା କରୁଛି। AIC ଯେଉଁ 2 ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ପାଇଁ ଅଛନ୍ତି, ତାରିକ ନୱାଜ ଅଜୟ ମାକେଟ, ସେମାନେ ଆସିଲା ପରେ ଏଠି ଆଲୋଚନା ପରେ ମୁଁ ଭାବୁଛି ପୁରା ରୂପରେଖା ଆପଣ ଆଣି ଜାଣିପାରିବେ। ଆପଣ ଦେଖୁଥିଲେ ପ୍ରତିକ୍ରିୟା ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ନେତାଙ୍କ। ତାଙ୍କ କହିବା କଥା କଂଗ୍ରେସ ନେତାମାନଙ୍କ ଭିତରେ ଏକତା ନାହିଁ, ଯଦି କଂଗ୍ରେସ ନେତାଙ୍କ ଭିତରେ ଏକତା ରହିବ ତାହେଲେ ସେ ଗୋଟେ ବହୁତ ପାୱାରଫୁଲ୍ ହେବ। ଏମିତିକି ଯଦି ବା 9 ବିଧାନସଭା ଗତଥର ଜିତିଥିଲା, କିନ୍ତୁ ଏଥର ସେ 14 ବିଧାନସଭା ସିଟ୍ ଜିତିଛି। ଆଉ ଗୋଟେ କଥା କହିଛନ୍ତି, ଯଦି ବା ଏ ରେସ୍ରେ ସବୁଠୁ ଆଗରେ ଅଛନ୍ତି ସେ ହେଉଛନ୍ତି ତାରାବାହିନୀପତି, କାରଣ ସେ ଜୟପୁରର ବିଧାୟକ, 5 ଥର ବିଧାୟକ ହୋଇଛନ୍ତି। ଆଉ ଯଦି ନଜର ଦେଖିବା, ଯଦି ଆମେ ବରିଷ୍ଠ ହିସାବରେ ଦେଖିବା, ଶ୍ରୀକାନ୍ତ ଜେନାଙ୍କ ନାଁ ଆସୁଛି। ତା ସହିତ ଯଦି ଆମେ ଯୁବ ସଭାପତି ଚିନ୍ତା କରିବା, ଯେମିତିକି ଆଦିବାସୀ ଟ୍ରେଣ୍ଡ ଚାଲିଛି କହିଲେ ଭୁଲ ହେବନି, ସେମିତି ଆମେ ସପ୍ତଗିରି ଉଲ୍ଲାକାକୁ ମଧ୍ୟ ତାଙ୍କୁ ବାଛିପାରିବା। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ AICC କାହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା TV 24x7।